ଚାଲନ୍ତୁ ଆଜି କରିବା ଗୋଟେ ନୂଆ ପ୍ରକାରର ପଣା, ଯେଉଁଟାକି ବହୁତ ବଢ଼ିଆ ସ୍ୱାଦିଷ୍ଟ ଲାଗିଥାଏ। ଏଥିରେ ଆମେ ଶାଗୁ, କ୍ଷୀର ଆଉ ତା ସାଙ୍ଗରେ ଆମ୍ବ ବି ମିକ୍ସ କରିବା। ଆମ୍ବର ସିଜନ୍ ଚାଲିଛି, ବହୁତ ପ୍ରକାର ଜିନିଷ ତ ଆମେ ତିଆରି କରୁଛେ। ଏଥିରେ ବି ମୁଁ ଟିକେ ଆମ୍ବ ପକାଇ ଆକୁ ତିଆରି କରିଛି ଆଉ ପିଇବା ପାଇଁକି ଯେତିକି ସ୍ୱାଦିଷ୍ଟ ନା ହେଲ୍ଦି ବି ସେତିକି। ଆଗକୁ ସାବିତ୍ରୀ ଅମାବାସ୍ୟା ଆସୁଛି, ଆପଣ ରେସିପିଟି ଟ୍ରାଏ କରିପାରିବେ ଆଉ ଦେଖିବେ ବହୁତ ବଢ଼ିଆ ଲାଗିବ ପିଇଲା ପରେ ଆଉ ହେଲ୍ଦି ଫିଲ୍ ହେବ। ଆକୁ ତିଆରି କରିବା ପାଇଁ ନା ପ୍ରଥମେ ତ ମୁଁ ଏଇଠି ଫ୍ଲେମ୍କୁ ଅନ୍ କରି ନେଇଛି। ଗୋଟେ ଆମେ ଜାଗା ନେଇଯିବା, ଆପଣ ଯେକୌଣସି ଜାଗା ନେଇପାରିବେ। ମୁଁ ଏଇଠି ସସ୍ପେନ୍ ନେଇଯାଇଛି ଛୋଟ ସାଇଜ୍ର। ଏଥିରେ ଆମେ ପାଣି ନେଇଯିବା, 2 ଗ୍ଲାସ୍ ପାଣି ଏଠି ମୁଁ ନେଇଯାଉଛି। ପାଣିକୁ ଗରମ କରିବା ଆଉ ଫୁଟିବାକୁ ଦେବା, ଟିକେ ସମୟ ପର୍ଯ୍ୟନ୍ତ ଆକୁ ଛାଡ଼ିଦେବା। ବର୍ତ୍ତମାନ ପାଣିଟା ଫୁଟିବା ଆରମ୍ଭ ହୋଇଗଲାଣି। ଏବେ କ'ଣ କରିବା ନା ଗୋଟେ ଛୋଟ ଗିନାରେ ଗିନାଟାଏ ଶାଗୁଦାନା ନେଇଯିବା। ମୁଁ ଏଇ ଯେଉଁ ଶାଗୁ ନେଇଛି ଏଇଟା ହେଉଛି ଛୋଟ ଦାନା ବାଲା, ଆପଣ ଚାହିଁଲେ ବଡ଼ ଦାନା ଶାଗୁ ବି ୟୁଜ୍ କରିପାରିବେ। ପାଣିରେ ତାକୁ ପକାଇ ନେବା ଆଉ ଆକୁ ନା ଗୋଳେଇ ଗୋଳେଇକି ଆମେ ଭଲକି କୁକ୍ କରିବା, ଯେମିତିକି ଶାଗୁଟା ପୁରା ସଫ୍ଟ ହେଇଯିବ ଆଉ ଜେଲି ଟେକ୍ସଚରରେ ପଳେଇ ଆସିବ। ଟ୍ରାନ୍ସପାରେଣ୍ଟ ଦିଶିଥାଏ ଶାଗୁଟା, ଯେତେବେଳେ ଆମେ କ୍ଷୀରି କରିଥାଉ କେମିତି ଦିଶିଥାଏ ନା ସେମିତି ଟ୍ରାନ୍ସପାରେଣ୍ଟ ଦିଶିବ। ଆକୁ ଫୁଟେଇ ଫୁଟେଇ ମଝିରେ ଗୋଳେଇ ଗୋଳେଇ ନେଉଥିବା 3ରୁ 4 ମିନିଟ୍ ପର୍ଯ୍ୟନ୍ତ ସ୍ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆକୁ କୁକ୍ କରିବା, ତାପରେ ଚେକ୍ କରିବା। ଶାଗୁକୁ ଫୁଟେଇବାର ବି 2 ମିନିଟ୍ ପାଖାପାଖି ହେଇସାରିଲାଣି ଆଉ ଆପଣ ଦେଖିପାରୁଥିବେ ପୁରା ଏଇଟା ଟ୍ରାନ୍ସପାରେଣ୍ଟ ହେଇନାହିଁ, ଧଳା ଧଳା ହେଇକି ଭିତରୁ ଦିଶୁଛି, ଉପରରୁ ଗୋଟେ ଲେୟାର ଟିକେ ଟ୍ରାନ୍ସପାରେଣ୍ଟ ଦିଶୁଛି। କମ୍ ସେ କମ୍ 4ରୁ 5 ମିନିଟ୍ ଆକୁ ଆମେ ଫୁଟେଇବା, ଯେଉଁ ପ୍ରୋସେସ୍ରେ ଆମେ କ୍ଷୀରି କରିଥାଉ ସେମ୍ ପ୍ରୋସେସ୍ରେ। ଆକ୍ଚୁଆଲି ଯେଉଁ ଶାଗୁଦାନା ଅଥବା ସାବୁ ଆମେ ବ୍ୟବହାର କରିଥାଉ ନା କଞ୍ଚାରେ ପଣା କରିଥାଉ, ତ ମୁଁ ଯେତେବେଳେ କରେ ଏଇ ପ୍ରୋସେସ୍ରେ କରେ। ଶାଗୁଦାନାଟା ଆହୁରି ବି ବଢ଼ିଆ ଲାଗେ ଯେତେବେଳେ ଆମେ ଏଥିରେ ପଣା ତିଆରି କରିଥାଉ। ଆପଣ ବି ଗୋଟେ ଥର ଶାଗୁଦାନାକୁ ଫୁଟେଇକି ଏଇ ପ୍ରକାର ପଣା ତିଆରି କରନ୍ତୁ, ଦେଖିବେ ପିଇବାକୁ ବହୁତ ସ୍ୱାଦିଷ୍ଟ ଲାଗିବ। ବର୍ତ୍ତମାନ ଶାଗୁଟା ଭଲକି ସିଝିଗଲାଣି ଆଉ ଟ୍ରାନ୍ସପାରେଣ୍ଟ ଦିଶିଲାଣି। ଏବେ କ'ଣ କରିବା ନା ଆକୁ ଗୋଟେ ଛଣାରେ ଛାଣି ନେବା ଆଉ ପାଣି ତଳେ ରଖି ହାଲକା କରି ଧୋଇଦେବା, ଯାହାଦ୍ୱାରା କି ଏଇଟା ଯେଉଁ ଗରମ ଅଛି ଶୀଘ୍ର ଥଣ୍ଡା ହେଇଯିବ। ଶାଗୁ ଯେଉଁ ପର୍ଯ୍ୟନ୍ତ ଥଣ୍ଡା ହେଉଛି ବାକି ଜିନିଷକୁ ଆମେ ପ୍ରସ୍ତୁତ କରିନେବା। ଏଠି ମୁଁ ଗୋଟେ ବଡ଼ ସାଇଜ୍ର ବାଇଗଣ ପଲେଇ ଆମ୍ବ ନେଇଯାଇଛି, ଆମ୍ବଟାକୁ କାଟିଦେବା। ପାଚିଲା ଆମ୍ବ ଯଦି ଆପଣ ବ୍ୟବହାର କରୁଛନ୍ତି ନା ଭଲ ପାଚିଲା ଆମ୍ବ, ଗୋଟେ ଗୋଟେ ଆମ୍ବ ଟାଣ ଥାଏ, ଖଟା ଅଂଶ ସେଥିରେ ବେଶୀ ଥାଏ, ଭଲ କି ପାଚିଥିଲେ ଆମ୍ବଟା ମିଠା ଲାଗିଥାଏ, ସେଥିପାଇଁ ପ୍ରପର୍ ପାଚିଲା ଆମ୍ବ ମୁଁ ଏଠି ନେଇଯାଇଛି। ଗୋଟେ ଫାଳ ପ୍ରଥମେ କାଟି ନେବା, ତାପରେ ଏମିତି ତ ଆପଣ ଯେକୌଣସି ପଦ୍ଧତିରେ ଏଥିରୁ ରସ ବାହାର କରିପାରିବେ। ଯଦି ଏଇ ପ୍ରୋସେସ୍ରେ କରୁଛନ୍ତି ତାହେଲେ ସହଜରେ ରସଟା ଖଣ୍ଡ ଖଣ୍ଡ ହୋଇ ବାହାରି ଆସିଥାଏ। ଛୁରୀରେ ଆକୁ କାଟି ନେବା ଏପଟ ସାଇଡ଼୍ରୁ ଆଉ ଟିକେ ସେପଟ ସାଇଡ଼୍ରୁ। ଆପଣ ଚାହିଁଲେ ଡାଇରେକ୍ଟ ନା ଆମ୍ବକୁ ଚିପୁଡ଼ିକି ବି ରସ ବାହାର କରିପାରିବେ। ତାପରେ କ'ଣ କରିବା, ଗୋଟେ ବ୍ଲେଣ୍ଡର ଜାର୍ ନେଇଯିବା, ସେଥିରେ ଆମ୍ବ ରସକୁ ଚାମଚରେ ବାହାର କରିକି ନେଇଯିବା ଆଉ ଗୋଟାକ ଯାକ ଆମ୍ବର ରସକୁ ନେଇଯିବା। କିଛିଟା ପରିମାଣର ସାଇଜ୍ ଆମେ ଯେଉଁ ସ୍କୋୟାର ସାଇଜ୍ର ପିସ୍ ଆମ୍ବର ରସକୁ ରଖିବା, ଯାହାଦ୍ୱାରା କି ପରେ ଆମେ ତାକୁ ଗାର୍ନିସ୍ କରିପାରିବା ଆଉ ଯେଉଁ ପଣା ସାଙ୍ଗରେ ମିଶାଇ ପାରିବା। ଆମ୍ବ ରସକୁ ନେଲା ପରେ ସ୍ୱାଦ ହିସାବରେ ଚିନି ନେଇଯିବ। ମୁଁ ଏଠି 2 ଟେବୁଲ୍ ସ୍ପୁନ୍ ଚିନି ନେବି। ଆମ୍ବ ଆପଣ କେତେ ପରିମାଣରେ କରୁଛନ୍ତି ପଣା ଆଉ ଆମ୍ବର ଖଟା ଅଥବା ମିଠା ଅଂଶ କେତେ ଅଛି ସେଇ ହିସାବରେ କ୍ଷୀର ବି ମିଶାଇବେ, ଆଉ କ୍ଷୀର କେତେ ନେଉଛନ୍ତି ସେଇ ହିସାବରେ ଆପଣ ଚିନି ନେବେ। ମୁଁ ଏଠି 2ଟା ବଡ଼ ଚାମଚ 2ଟା ଟେବୁଲ୍ ସ୍ପୁନ୍ ନେଇଯାଇଛି। ତା ସାଙ୍ଗରେ କ୍ଷୀର ନେଇଯିବା, ବଡ଼ ଗ୍ଲାସ୍ରେ 1.5 ଗ୍ଲାସ୍ ନେଇଯିବା, ଯେଉଁଟାକି ଛୋଟ ଗ୍ଲାସ୍ରେ 3 ଗ୍ଲାସ୍ ପର୍ଯ୍ୟନ୍ତ ହେବ। ବର୍ତ୍ତମାନ ତ ଥଣ୍ଡା କ୍ଷୀର ଆଉ ଆମ୍ବକୁ ମୁଁ ନେଇଯାଇଛି, ଚିନି ମିଶାଇ ଦେଇଛି। ଏଥିରେ ନା କିଛିଟା ବରଫ ପକାଇବା। ବରଫ ପକାଇବା ଦ୍ୱାରା କ'ଣ ହେବ ଜାଣିଛନ୍ତି, ଆକୁ ବ୍ଲେଣ୍ଡ କଲେ ଭଲ କି କ୍ଷୀରଟା ଆଉ ପଣାଟା ଥିକ୍ ହେଇଯିବ ପୁରା। ସେଥିପାଇଁ ନିଶ୍ଚୟ ଥଣ୍ଡା କ୍ଷୀର ସାଙ୍ଗରେ ବରଫ ମିଶାଇବେ ଆଉ ଭଲ କି ବ୍ଲେଣ୍ଡ କରିକି ନେଇଆସିବା। ଏବେ ଦେଖିପାରୁଥିବେ ଆପଣ କନସିଷ୍ଟାନ୍ସି କେତେ ବଢ଼ିଆ ଥିକ୍ ହେଇକି ଏଇଟା ହେଇଛି ନା। ବରଫ ମିଶାଇବା ଯୋଗୁଁ ଏଇଟା ବହୁତ ବଢ଼ିଆରେ ଥିକ୍ ହେଇଗଲା। ଆଉ ଗୋଟେ ଜାଗାରେ ଓଜାଡ଼ି ନେବା। ଏବେ କ'ଣ କରିବା ନା ଆହୁରି ସ୍ୱାଦିଷ୍ଟ କରିବା ପାଇଁ ଯେଉଁ ଶାଗୁଟାକୁ ଆମେ ସିଝେଇକି ପ୍ରଥମରୁ ରଖିଥିଲେ ସେଥିରୁ କିଛି ଅଂଶରେ ଏଥିରେ ମିଶାଇବା। ଯଦି ଆପଣ ସକାଳେ ଶାଗୁକୁ ସିଝେଇକି ପ୍ରିପେୟାର କରିକି ପଣା ଗୋଟେ ଥର କରୁଛନ୍ତି ଆଉ ଫ୍ରିଜ୍ରେ ରଖି ନେଉଛନ୍ତି, ସନ୍ଧ୍ୟାବେଳେ ଆଉ ଥରେ ବି ତାକୁ ବାହାର କରି କରିପାରିବେ। ଆକ୍ଚୁଆଲି 2 ଦିନ ପର୍ଯ୍ୟନ୍ତ ଶାଗୁଟା ଫ୍ରିଜ୍ରେ ରହିବ, କିଛି ବି ଖରାପ ହେବନି। ବର୍ତ୍ତମାନ ମୁଁ ସବୁ ସାମଗ୍ରୀକୁ ଭଲ ଗୋଟେ ଥର ଗୋଳେଇ ନେଇଛି। ଶାଗୁ ଟିକେ ଅଧିକା ପରିମାଣରେ ବି ଯଦି ଆପଣ ପକାଉଛନ୍ତି ନା ବହୁତ ସୁଆଦିଆ ଲାଗିବ ଏଇଟା, କାରଣ ସିଝା ଶାଗୁ ଜେଲି ଭଳିଆ ଟେକ୍ସଚରରେ ଆସିଯାଇଛି ନା, ସେଥିପାଇଁକି। ପଣା ତ ଏବେ ତିଆରି ହେଇଗଲା। ଆକୁ ସର୍ଭ କରିବା ପାଇଁ ଆରେଞ୍ଜ କରିନେବା। ମୁଁ ଯେମିତି କହିଥିଲି 1.5 ଗ୍ଲାସ୍ରୁ ଉପରେ ମୁଁ କ୍ଷୀର ନେଇଥିଲି, କିନ୍ତୁ 3ଟା ଛୋଟ ଗ୍ଲାସ୍ରେ 3 ଗ୍ଲାସ୍ ହେବ ସର୍ଭ କରିବା ପାଇଁ ମୁଁ ନେଇଯାଇଛି। ଏଠି ପ୍ରଥମେ କ'ଣ କରିବା ନା ଆମ୍ବର ଯେଉଁ ଖଣ୍ଡ ଗୁଡ଼ାକ ମୁଁ ରଖିଥିଲି କିଛିଟା ମାତ୍ରାରେ 3ଟାକ ଗ୍ଲାସ୍ରେ ଆମେ ନେଇଯିବା। ଯଦି ଆପଣ ପଣା ସାଙ୍ଗରେ ଆମ୍ବ ଖଣ୍ଡ ମିଶାଉଛନ୍ତି ଖାଇଲା ବେଳକୁ ଯେତେବେଳେ ପାଟିରେ ଲାଗିବ ନା ବହୁତ ସ୍ୱାଦିଷ୍ଟ ଲାଗିଥାଏ, ସେଥିପାଇଁ ମୁଁ ପ୍ରଥମରୁ କହିଥିଲି ପାଚିଲା ଆଉ ମିଠା ଆମ୍ବ ଏଥିରେ ବ୍ୟବହାର କରିବେ। ଏବେ ଆମେ ତିଆରି କରିଥିବା ପଣାକୁ ଏଥିରେ ଓଜାଡ଼ି ନେବା। ଗ୍ଲାସ୍କୁ ପୁରା ଫୁଲ୍ କରିବେନି, ନହେଲେ ତଳକୁ ପଡ଼ିଯିବ ପଣା ଗୁଡ଼ାକ, ସେଥିପାଇଁକି ଅଧାରୁ ଟିକେ ଅଧିକା ସବୁ ଗ୍ଲାସ୍ରେ ଆମେ ପଣାକୁ ନେଇଯିବା। ଏ ଯେଉଁ ପଣା ନା ଏତେ ସଲିଡ୍, ଏ ଯେଉଁ ଛୋଟ ଗ୍ଲାସ୍ରେ ଯଦି ଆପଣ ଗୋଟେ ଗ୍ଲାସ୍ ପିଉଛନ୍ତି 2-3ଟା ରୁଟି ସହିତ ସମାନ, ପୁରା ପେଟ ପୁରିଯିବ। ସେଥିପାଇଁକି ବଡ଼ ଗ୍ଲାସ୍ରେ ମୁଁ ସର୍ଭ ନ କରି ଛୋଟ ଗ୍ଲାସ୍ରେ ଏଠି କରୁଛି। ବର୍ତ୍ତମାନ 3ଟାକ ଗ୍ଲାସ୍ରେ ମୁଁ ପଣା ନେଇଯାଇଛି। ଏଥିରେ ଆମେ ଆଉ କିଛିଟା ଆମ୍ବ ଖଣ୍ଡ ପକାଇବା, ଯାହାଦ୍ୱାରା କି ଆମର ଗ୍ଲାସ୍ଟା ବହୁତ ବଢ଼ିଆ ଦିଶିବ ସର୍ଭ କରିବା ପାଇଁକି। ଆମ୍ବ ଖଣ୍ଡ ପକାଇଲା ପୂର୍ବରୁ ନା ଟିକେ ଦେଖୁଥିବେ, ଯଦି ବଡ଼ ସାଇଜ୍ର ଆପଣ ଆମ୍ବ ଖଣ୍ଡ କରିବେ ତଳକୁ ଖସିଯିବ, ଉପରେ ରହିବନି ପଣାର। ସେଥିପାଇଁ ବରଫ ଯଦି ପକାଇକି ଆପଣ ବ୍ଲେଣ୍ଡ କରୁଛନ୍ତି ପଣାକୁ, ତାହେଲେ ସେଇଟା ଥିକ୍ ହେବ ଆଉ ତା ଉପରେ ଆମ୍ବ ଖଣ୍ଡ, ଡ୍ରାଏ ଫ୍ରୁଟ୍ସ ଆଉ ଯାହା ବି ଆପଣ ରଖିବେ ନା ଗାର୍ନିସ୍ କରିବା ପାଇଁ ସବୁ ରହିବ। ଆମ୍ବ ଖଣ୍ଡ ସାଙ୍ଗରେ କିଛିଟା ବାଦାମକୁ ମୁଁ ପ୍ରଥମରୁ କାଟିକି ରଖିଥିଲି, ତାକୁ ବି ପକାଇ ନେବା। ଆପଣ ଆପଣଙ୍କ ହିସାବରେ ଯେଉଁ ବି ଡ୍ରାଏ ଫ୍ରୁଟ୍ସ ପକାଇବେ ଚଳିବ ଏଥର, କାରଣ ଉପବାସ ମାନଙ୍କରେ ତ ଆମେ ଡ୍ରାଏ ଫ୍ରୁଟ୍ସ ଖାଇଥାଉ ନା। ତାପରେ କ'ଣ କରିବା ନା, ଆଉ ଟିକେ ସଜେଇବା ପାଇଁ ମୁଁ ଏଠି ଗୋଲାପ ପାଖୁଡ଼ା, ଶୁଖିଲା ଗୋଲାପ ପାଖୁଡ଼ା, ଯେଉଁଟାକି ଏଡିବଲ୍ ଗୋଲାପ ପାଖୁଡ଼ା ମିଳିଥାଏ ନା ଆମର ରସମଲାଇ ଆଉ ଅନ୍ୟାନ୍ୟ ମିଠାଇକୁ ସଜେଇବା ପାଇଁକି, ସେଇଥିରୁ ଗୋଟେ ଗୋଟେ ଉପରେ ରଖି ସଜେଇଦେବା ଗ୍ଲାସ୍କୁ। ଆମ୍ବ ଆଉ ଶାଗୁର ପଣା ଗୋଟେ ନୂଆ ପ୍ରକାରରେ ବର୍ତ୍ତମାନ ଆମର ତିଆରି ହେଇଗଲା। ଖାଇବା ପାଇଁକି ତ ଏଇଟା ବହୁତ ସ୍ୱାଦିଷ୍ଟ ଲାଗିଥାଏ। ଆକ୍ଚୁଆଲି ଖାଇବା ପାଇଁ ମୁଁ ବାରମ୍ବାର କାହିଁ କହୁଛି ନା, ଗ୍ଲାସ୍ରେ ନେଲେ ଆମେ ପିଇପାରିବା ନିଶ୍ଚୟ। ଆର କନସିଷ୍ଟାନ୍ସିଟା ଏତେ ଥିକ୍ ଯେ ଆପଣ ଆକୁ ଚାମଚରେ ବି ଖାଇପାରିବେ। ସାବିତ୍ରୀ ଅମାବାସ୍ୟା ହେଉ ଅଥବା ଯେକୌଣସି ଓଷା ବ୍ରତରେ ଆପଣ ଏ ରେସିପିଟିକୁ ଟ୍ରାଏ କରିପାରନ୍ତି। ଖାଇବା ପାଇଁକି ସ୍ୱାଦିଷ୍ଟ ଆଉ ବହୁତ ହେଲ୍ଦି ବି। ରେସିପି ବିଷୟରେ ଆପଣଙ୍କ ମନରେ ଯାହା ବି କୋଶ୍ଚିନ୍ସ ଅଛି, କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଏହି ପ୍ରକାର ବହୁତ ନୂଆ ନୂଆ ଓଡ଼ିଆ ରେସିପି ପାଇଁ ଯଦି ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ରାଇଟ୍ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ବେଲ୍କୁ ଅନ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଯେଉଁ ବି ଭିଡ଼ିଓ ଅପଲୋଡ଼ କରିବି ତା ଆପଣମାନଙ୍କ ପାଖରେ ନୋଟିଫିକେସନ୍ ରୂପରେ ପହଞ୍ଚିଯିବ।